ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆମେ ବାପା ପୁଅ ଆଜି ଆସିଛୁ ଭୁବନେଶ୍ୱର ମେଢ଼ ବୁଲିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଭୁବନେଶ୍ୱରର କେତେ ସୁନ୍ଦର ସୁନ୍ଦର ତୋରଣ ହେଇଛି। ଯେଉଁ ଯେଉଁ ତୋରଣ, ମୁଁ ସବୁ ସବୁ ତୋରଣର ନାଁ ଲେଖିଦେଇଛି। ଆପଣ ଦେଖିପାରୁଥିବେ, ଷ୍ଟେସନ ବଜାର। ଏଇଟା ହେଉଛି ଆମର ଝାରପଡ଼ା ଜେଲ। ଝାରପଡ଼ା ଜେଲର ହେଉଛି ଏଇଟା। ଇଏ ତା ତୋରଣ ହେଇଛି। ହଁ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ତୋରଣ ହେଇଛି କହୁଛି। ମାନେ ଯେଉଁମାନେ ଆସିଛନ୍ତି ବୁଲିବା ପାଇଁ ତ ଆସିଥିବେ, ଆପଣ ଦେଖିଥିବେ। ଯେଉଁମାନେ ନ ଆସନ୍ତି, ଦେଖନ୍ତୁ ବି। ଆଜି ତ ଶେଷ ହେଇଗଲା, ଆଜି ଲାଷ୍ଟ ଥିଲା ଆଜି। କାଲିକି ଭସାଣି ହେଇଯିବ। ଆପଣ ଦେଖିପାରୁଥିବେ, ଏତେ ସୁନ୍ଦର ସୁନ୍ଦର କାର୍ଯ୍ୟ ହେଇଛି ଏଠି। ଆପଣ ତା ଭିତରେ ବି ଦେଖିଲେ, ଭିତରେ ବି ବହୁତ ବଢ଼ିଆ ବଢ଼ିଆ କାର୍ଯ୍ୟ ହେଇଛି। ମୁଁ ଆପଣଙ୍କୁ ଭିତର କାର୍ଯ୍ୟ ଦେଖିନି, କାରଣ ଉପର ମେଢ଼ ଦେଖାଉଛି। ଭିତର କାର୍ଯ୍ୟ ପାଇଁ ଯଦି ଆପଣ ମୋତେ ଦେଖିବାକୁ ଚାହୁଁଛନ୍ତି, ମୋତେ ଲାଇକ୍ ଆଉ କମେଣ୍ଟ କରି ଜଣାନ୍ତୁ ଯେ ମୁଁ ତା ଭିତର ଭିଡ଼ିଓ ମାନେ ଆପଣଙ୍କୁ ଛାଡ଼ିଦେବି, ଆପଣ ଯଦି ଚାହୁଁଛନ୍ତି। ଇଏ ହେଉଛି ରସୁଲଗଡ଼ର ତୋରଣ। ଆପଣ ଦେଖିପାରିବେ କେତେ ଲୋକଙ୍କ ଗହଳି ଦେଖୁଛନ୍ତି। ଦେଖିପାରୁଥିବେ ଲୋକଙ୍କ ଗହଳି ଯେତିକି ଚାଲିଛି ରେଟ୍ରେ। ଆପଣ ଭିତରେ ପଶିବା ପାଇଁ ବହୁତ ରସ୍, ବହୁତ କଷ୍ଟ ରହୁଛି। ମାନେ ଗରମ ବି ବହୁତ ଜୋର ହେଉଛି। ଗରମରେ ଯିବା ବି କଷ୍ଟ, ଟ୍ରାଫିକ୍ ବହୁତ ଜାମ୍, ସବୁର ସମ୍ମୁଖୀନ ହେବାକୁ ପଡ଼ୁଛି। କିଛି ନାହିଁ, ଆପଣ ଆଜି ଯେଉଁମାନେ ଆସିଥିବେ, ଭଲ କଥା। ଇଏ ହେଉଛି ରୂପାଲି ଛକ। ରୂପାଲି ଛକର ଇଏ ତୋରଣ ଆପଣ ଦେଖିପାରୁଥିବେ। ଇଏ ହେଉଛି ରୂପାଲି ଛକ ତୋରଣ। ଏଠି ହେଉଛି ଚାନ୍ଦିର ମେଢ଼। ମାଆଙ୍କର ମେଢ଼ ହେଉଛି ଚାନ୍ଦିର। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର କାରୁକାର୍ଯ୍ୟରେ ବି କାମ ହେଇଛି। ସବୁଠି ବିଭିନ୍ନ ପ୍ରକାର ଜାଗାରେ ବହୁତ ବହୁତ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ଆପଣ ଦେଖିପାରୁଥିବେ, ବହୁତ ଲାଇଟ୍ ସଜା ହେଇଛି। କିନ୍ତୁ ଲୋକଙ୍କ ଗହଳି କମ୍ ନାହିଁ, ପ୍ରବଳ ଗହଳି। କାରଣ ଆଜି ସଣ୍ଡେ ବି ଅଛି, ଲୋକଙ୍କ ଗହଳି ନିଶ୍ଚିନ୍ତ ରହିବ ଗହଳି। ସବୁ ଛୁଟି ଅଛି ଏବେ, ସ୍କୁଲ କଲେଜ ତ ଛୁଟି ଅଛି। Okay, bye.